ପରିବାର ବିଷୟରେ କହୁଛି। ତାପରେ ଉପକର୍ମ ପଢ଼ୁଛି। ପରିବାର ସମାଜର ମୂଳ ଭିତ୍ତି। ଗୋଟିଏ ଗୋଟିଏ କରି ଅନେକ ପରିବାରକୁ ନେଇ ଗାଁ, ସହର, ଦେଶ ଗଠିତ ହୁଏ। ପ୍ରତ୍ୟେକ ପରିବାରରେ ଶାନ୍ତି ସମୃଦ୍ଧି ରହିଲେ ସାରା ଦେଶରେ ଶାନ୍ତି ଓ ସମୃଦ୍ଧି ବିରାଜମାନ କରିବ। ତାପରେ ଆମ ପରିବାର। ଜେଜେବାପା, ଜେଜେମା, ବାପା, ବୋଉ ଓ ମୋ ଭଉଣୀ ଓ ମୋତେ ନେଇ ଆମ କହିଲେ ପରିବାର। ଆମର 6 ଜଣ ଗୋଟିଏ ଛାତ ତଳ, ପରସ୍ପର ମଧ୍ୟରେ ସ୍ନେହ, ସହାନୁଭୂତି ଓ ଅନୁକମ୍ପା ବାଣ୍ଟି ଚଳୁ। ଆମ ପରିବାରରେ କିଏ କ'ଣ? ମୋ ଜେଜେବାପା ଆମ ପରିବାରର ମୁଖିଆ ଅଟନ୍ତି। ସେ ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ। ମୋ ବାପା ଜଣେ ଶିକ୍ଷକ। ମୋ ମା ମଧ୍ୟ ଜଣେ ଶିକ୍ଷୟିତ୍ରୀ। ପ୍ରତ୍ୟେକ କଥାରେ ଜେଜେବାପାଙ୍କ ପରାମର୍ଶ ନିଅନ୍ତି। ଜେଜେମା ଘରର ରୋଷେଇବାସ ଓ ବାଡ଼ିବଗିଚା କଥା ମଧ୍ୟ ଶୁଣନ୍ତି। ଆମ ଚଳଣି। ଆମ ପରିବାରରେ ସମସ୍ତେ ସମୟାନୁବର୍ତ୍ତୀ। ସମସ୍ତେ ଶୃଙ୍ଖଳିତ ଓ କୁଆ କା କା କରିବା ଆଗରୁ ଆମ ପରିବାରର ସମସ୍ତେ ଉଠିପଡ଼ନ୍ତି। ଜେଜେବାପା ସକାଳୁ ସକାଳୁ ଗାଁ ଭିତରେ ଘେରାଏ ବୁଲି ଆସନ୍ତି। ବାପା ବଗିଚା କାମ କରନ୍ତି। ଜେଜେମା ମୋତେ ଓ ମୋ ସାନ ଭଉଣୀକୁ ଗାଧୋଇ ଦିଅନ୍ତି। ନିଜର ନିତ୍ୟକର୍ମ ସାରି ନିଅ ପୂଜା ପୂଜନ୍ତି। ଏହା ଭିତରେ ମା ଘରଦ୍ୱାର ସଫା କରି ରୋଷେଇ ବସାଇ ଦିଅନ୍ତି। ଠାକୁର ପୂଜା ସାରି ଜେଜେମା ମାଆଙ୍କର ରୋଷେଇ କଥାରେ ସାହାଯ୍ୟ କରନ୍ତି। ସକାଳ 9ଟା ଭିତରେ ବାପା, ବୋଉ ଓ ମୁଁ ଖାଇ ସ୍କୁଲକୁ ଚାଲିଯାଉ। ଜେଜେବାପା ଓ ଜେଜେମାଙ୍କ ପାଖରେ ସାନ ଭଉଣୀ ରହେ। ସନ୍ଧ୍ୟାରେ ଜେଜେବାପା ଆମକୁ ଗପ କହନ୍ତି। ଛୁଟି ଦିନରେ ଆମେ ସାରା ପରିବାର ଆଖପାଖ ଜାଗାକୁ ବଣଭୋଜି କରିବାକୁ ଯାଉ। ଆମ ପରିବାରରେ ବଡ଼ମାନେ ସାନମାନଙ୍କୁ ସ୍ନେହ କରନ୍ତି। ସାନମାନେ ମଧ୍ୟ ବଡ଼ମାନଙ୍କୁ ସମ୍ମାନ ଜଣାନ୍ତି। ଆନନ୍ଦ ଉତ୍ସବ। ପରିବାର ଭିତରେ ଆମେ ଅନେକ ଧାର୍ମିକ ଓ ସାମାଜିକ ଉତ୍ସବ ପାଳନ କରିଥାଉ। ରଜ, ଦଶହରା, କୁମାର ପୂର୍ଣ୍ଣିମା, ଲକ୍ଷ୍ମୀ ପୂଜା, ଦୋଳ, ସରସ୍ୱତୀ ପୂଜା ଓ ଗଣେଶ ପୂଜା ଆଦି ପର୍ବ ଆମେ ଭକ୍ତିର ସହ ପାଳନ କରୁ। ପର୍ବ ଦିନରେ ଆମ ପାଇଁ ନୂଆ ଜାଗାଟିଏ ଜାଗା ଜାମାପଟା ହୁଏ। ଜେଜେମା ଓ ମା ମିଶି ବିଭିନ୍ନ ପିଠାପଣା ତିଆରି କରନ୍ତି। ସାଙ୍ଗସାଥିକୁ ଘରକୁ ଡାକି ଆମେ ମନ ଆନନ୍ଦରେ ପିଠାପଣା ଖାଉ। ପଡ଼ୋଶୀମାନଙ୍କ ସହ ମିଶି ଆମେ ବେଶ ସୁଖ ଓ ଶାନ୍ତିରେ ଦିନ କଟାଉ। ଉପସଂହାର। ପରସ୍ପର ପ୍ରତି ସ୍ନେହ ଆଦର ଇଟାମାଟିର ଘରକୁ ବୈକୁଣ୍ଠ ଭୁବନ କରିଥାଏ। ପ୍ରତ୍ୟେକ ନିଜ ନିଜ କାମ କରି ଯାଆନ୍ତି। ରୋଗ ହେଲେ ଜଣକ ପାଇଁ ସମସ୍ତେ ଉଜାଗର ରୁହନ୍ତି। ସମସ୍ତେ ସମସ୍ତଙ୍କ ମଙ୍ଗଳ ଚାହାଁନ୍ତି। ଆମ ପରିବାର ଏକ ଆଦର୍ଶ ପରିବାର ଅଟେ।